କେମିତି ଜଲ୍ଦି ହେବ, ତା ଭିତରେ ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ହେଲା ରେଲୱେର ବ୍ରିଜ୍ଟା, ଏବଂ ସେକେଣ୍ଡଲି ଯେଉଁ ଆର୍ ଡି ଡିପାର୍ଟମେଣ୍ଟର ପ୍ରାୟ 24-25 କୋଟି ଟଙ୍କାର କ୍ଷତି ହୋଇଛି, 6ଟା ବ୍ରିଜ୍ ଭାସି ଯାଇଛି, ତାର ମୁଁ ସମୀକ୍ଷା କଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଭ୍ୟୁ ହେବ ଏହି ଜିଲ୍ଲା ବିଷୟରେ, ଆପଣଙ୍କର ଏହି ଜିଲ୍ଲାର ସମସ୍ତ ତଥ୍ୟ ମୁଁ ସେଠି ରଖିବି, ଏବଂ ମୁଁ ଆଶା କରୁଛି ଯେ କେମିତି ଏ ଜିଲ୍ଲାର ସମସ୍ତ ବିଭାଗମାନଙ୍କୁ ଯେତିକି କ୍ଷୟକ୍ଷତି ହୋଇଛି ତା ପାଇଁ ପଇସା ଦିଆଯିବ ଏବଂ କାମ କେମିତି